ଜୟ ଶ୍ରୀରାମ, ଜୟ ହନୁମାନ। ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦ ସହିତ ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କ ବକ୍ରି ଚଳନ ଆରମ୍ଭ ହେଉଛି, ଯାହାର ପ୍ରଭାବରୁ ଆସୁଥିବା 2 ବର୍ଷ ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତିମାନେ ଏବେ ମହାଭାଗ୍ୟଶାଳୀ। କୁଣ୍ଡଳୀରେ ରହିବ ଗ୍ରହମାନଙ୍କର ଶୁଭ ସ୍ଥିତି। ଏହା ସହିତ ପ୍ରଭୁ ବଜରଙ୍ଗ ବଲି ହନୁମାନଙ୍କ ଆଶୀର୍ବାଦରୁ ଏହି ସମୟରୁ ଭାଗ୍ୟ ସୁନା ପରି ଚମକିବ। ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେବେ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କ ସ୍ଥିତି ପରିବର୍ତ୍ତନ ଏହାର ପ୍ରଭାବ ରାଶିଧାରୀ ଜୀବନ ଉପରେ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ନଭେମ୍ବର ମାସ ଆରମ୍ଭ ସହିତ ଗ୍ରହମାନଙ୍କର ଚଳନ ମଧ୍ୟ ପରିବର୍ତ୍ତନ ହେଇଛି। ଏହା ସହିତ ଗ୍ରହମାନଙ୍କର ସଂଯୋଗରୁ ମଧ୍ୟ ଅନେକ ପ୍ରକାର ଶୁଭ ଯୋଗ ମଧ୍ୟ ସଂଗଠନ ହେଇଛି, ଯାହାକି ଏହାର ପ୍ରଭାବ ରାଶି ଚକ୍ରରେ ଥିବା 12 ଗୋଟି ରାଶିଙ୍କ ଉପରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଦେବଗୁରୁ ବୃହସ୍ପତି ବକ୍ରି ଚଳନ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଶନି ଗ୍ରହ ମୀନ ରାଶିରେ ଓଲଟା ଚଳନ କରୁଥିବା ସହିତ ସୂର୍ଯ୍ୟ ତୁଳା ରାଶିରେ ଚଳନ କରିଛନ୍ତି। ଏହା ସହିତ ମଙ୍ଗଳଙ୍କ ସହିତ ଶୁକ୍ର ଏବଂ ବୁଧଙ୍କର ଯୋଗ ସମ୍ବନ୍ଧ ମଧ୍ୟ ଘଟିଅଛି। ତେବେ ଦର୍ଶକ ବନ୍ଧୁ, ଦୀର୍ଘ ସମୟ ପରେ ଦେବଗୁରୁ ବୃହସ୍ପତି ବକ୍ରି ଚଳନ କରିବା ପାଇଁ ଯାଉଛନ୍ତି, ଯାହାର ପ୍ରଭାବ କି ଏହି ରାଶିଧାରୀ ବ୍ୟକ୍ତିମାନଙ୍କ ଉପରେ ରହିବ। ଜୀବନରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଆସୁଥିବା ସମୟ ମଧ୍ୟ ଅତ୍ୟନ୍ତ ଶୁଭ ରହିବ। ଦେବଗୁରୁ ବୃହସ୍ପତିଙ୍କ ବକ୍ରି ଚଳନ ହେତୁ ବିଶେଷ କରିକି ଆର୍ଥିକ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କର ବଡ଼ ପରିବର୍ତ୍ତନ ଆସିବ। ଲାଗି ରହିଥିବା ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ଏହା ସହିତ ଦର୍ଶକ ବନ୍ଧୁ, କର୍ମ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ଦେବଗୁରୁ ବୃହସ୍ପତିଙ୍କ ଚଳନ ପରିବର୍ତ୍ତନ ହେତୁ ଭାଗ୍ୟ ଚମକିବ। ତେବେ ଦର୍ଶକ ବନ୍ଧୁ, ବିଶେଷ କରିକି ଏହା ଅତ୍ୟନ୍ତ ଶୁଭ ହୋଇଛି ଯେ ବର୍ତ୍ତମାନ ଶନି ଗ୍ରହ ମୀନ ରାଶିରେ ଓଲଟା ଚଳନ କରିବା ସହିତ ଏହି ସମୟରେ ଦେବଗୁରୁ ବୃହସ୍ପତି ବକ୍ରି ଚଳନ ଅତ୍ୟନ୍ତ ଶୁଭ ବୋଲିକି ମନାଯାଉଛି। ଏବଂ ଏହି ସମୟରୁ ପ୍ରଭୁ ସଙ୍କଟମୋଚନଙ୍କ ଆଶୀର୍ବାଦରୁ ମଧ୍ୟ ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ନବଗ୍ରହଙ୍କ ମଧ୍ୟରୁ ଦେବଗୁରୁ ବୃହସ୍ପତି ଏବଂ ଶନି ଗ୍ରହଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ। ଶନି ଗ୍ରହ ନ୍ୟାୟର ଦେବତା ହେଇଥିଲେ ଦେବଗୁରୁ ବୃହସ୍ପତି ବୁଦ୍ଧି, ବିବେକ, ଧନ ଏବଂ ଐଶ୍ୱର୍ଯ୍ୟର କାରକ ମଧ୍ୟ ମନାଯାଏ। ଯେତେବେଳେ ଦୁଇଟି ଗ୍ରହ ନିଜର ଚଳନ ପରିବର୍ତ୍ତନ କରିଥାନ୍ତି, ସେତେବେଳେ ଅନେକ ପ୍ରକାର ଶୁଭ ଯୋଗ ସୃଷ୍ଟି ହୋଇଥାଏ। ଏହି ସମୟରେ ଶନିଙ୍କର ଓଲଟା ଚଳନ ହେତୁ ନବ ପଞ୍ଚମ ରାଜଯୋଗ ସହିତ ଶଶକ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି। ଦେବଗୁରୁ ବୃହସ୍ପତିଙ୍କ ବକ୍ରି ଚଳନ ହେତୁ ଏହି ସମୟରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ସହିତ ଅମୃତ ସ୍ଥିତି ଯୋଗ ଏବଂ ମାଲବ୍ୟ ରାଜଯୋଗ ମଧ୍ୟ ଗଠନ ହେଉଛି, ଯାହାର ପ୍ରଭାବରୁ ଏହି ରାଶିଧାରୀ ବ୍ୟକ୍ତିମାନଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଏହି ରାଶିମାନଙ୍କ ଉପରେ ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦ ରହିବ। ଆସୁଥିବା ସମୟରେ ଭାଗ୍ୟ ଚମକିବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବକ୍ରି ଚଳନ ହେତୁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। କୁଣ୍ଡଳୀରେ ବୃହସ୍ପତିଙ୍କ ଶୁଭ ସ୍ଥିତି ରହିବ ଏବଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ମହାଭାଗ୍ୟଶାଳୀ ହେବେ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଚ୍ୟାନେଲରେ ନେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ବୃହସ୍ପତିଙ୍କର ଏହି ଚଳନ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଦୀର୍ଘ ସମୟ ଧରି ଲାଗି ରହିଥିବା କୌଣସି ବଡ଼ ଚିନ୍ତା ଆପଣଙ୍କର ଦୂର ହେବ। ଏହି ସମୟରୁ ଆପଣଙ୍କ ଆୟ ବୃଦ୍ଧି ହେବ। ସମୟ ଶୁଭ ଥିବାରୁ କର୍ମ କ୍ଷେତ୍ରରେ ଅଗ୍ରଗତି କରିବେ। ଉଭୟ ଚାକିରି ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁକି ସମୟ ଶୁଭ ରହିବ। ବ୍ୟବସାୟରେ ଅଗ୍ରଗତି ଆସିବା ସହିତ ବହୁତ ଭଲ ଅର୍ଥ ଲାଭ କରିବେ। ଚାକିରି କ୍ୟାରିୟରରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଦରମା ବୃଦ୍ଧି ହେବା ସହିତ ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିପାରେ। ସମୟ ଶୁଭ ଥିବାରୁ ବନ୍ଧୁମାନଙ୍କ ସହିତ ଦୂର ଯାତ୍ରା ମଧ୍ୟ ଭ୍ରମଣ କରି ଯାଇପାରନ୍ତି ଏବଂ କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଘର ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବ। ସମୟ ଶୁଭ ଥିବାରୁ ଆପଣଙ୍କୁ ଏହି ସମୟ ମଧ୍ୟରେ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣଙ୍କ ପାଇଁ କି ସମୟ ଅତ୍ୟନ୍ତ ଭଲ ରହିଛି। ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ଗୁରୁ ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଅତ୍ୟନ୍ତ ଶୁଭ ରହିବ, ଯାହାଦ୍ୱାରା କି ଏହି ସମୟରୁ ଆପଣଙ୍କ ଭାଗ୍ୟ ବଡ଼ ପରିବର୍ତ୍ତନ ନେବ। ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ସମୟ ଶୁଭ ଥିବାରୁ ଏହି ସମୟ ମଧ୍ୟରୁ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କ ବକ୍ରି ଚଳନ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଶୁଭ ପ୍ରଭାବ ରଖିବେ, ଯାହାଦ୍ୱାରା କି ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରିକି ଦର୍ଶକ ବନ୍ଧୁ, ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କୁ ନୂତନ ସୁଯୋଗ ମିଳିବାର ଯୋଗ ରହିଥିବା ସହିତ ବ୍ୟବସାୟରେ ଅଗ୍ରଗତି ମଧ୍ୟ ଆସିବ ଏବଂ ବହୁତ ଭଲ ଅର୍ଥ ଲାଭ ପାଇବେ। ସମୟ ଶୁଭ ଥିବାରୁ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। କୌଣସି ସାମାଜିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ମଧ୍ୟ ଦୂର ହେବ। ସମୟ ଶୁଭ ଥିବାରୁ ବରିଷ୍ଠ ଅଧିକାରୀଙ୍କ ଠାରୁ ସମ୍ମାନିତ ହେବା ସହିତ ଆପଣଙ୍କ ଚାକିରିରେ ପଦୋନ୍ନତି ମଧ୍ୟ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତ ଲାଭ କରିବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ଆପଣଙ୍କୁ ଖୁବ୍ ଶୀଘ୍ର କୌଣସି ଭଲ କମ୍ପାନୀରୁ ଚାକିରିର ଅଫର୍ ମଧ୍ୟ ମିଳିପାରେ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସମୟ ଅତ୍ୟନ୍ତ ଭଲ ରହିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ବିଦେଶ ଯାତ୍ରା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସମୟ ଶୁଭ ଥିବାରୁ ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଭଲ ପ୍ରସ୍ତାବ ଆସିବା ସହିତ ଖୁବ୍ ଶୀଘ୍ର ବିବାହ ମଧ୍ୟ ସ୍ଥିର ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଲା। କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ରହିବ ଏବଂ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଜୀବନରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟାର ଅନ୍ତ ଘଟିବ। ଏହି ସମୟରୁ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଘର ପରିବାର ମଧ୍ୟରେ ହସ ଖୁସିର ମହଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କର୍କଟ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିବ। ଆପଣଙ୍କ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କ ଚଳନ ଶୁଭ ରହିବା ସହିତ ଏହି ସମୟରୁ ପ୍ରଭୁ ପବନ ପୁତ୍ର ବୀର ହନୁମାନଙ୍କ ଆଶୀର୍ବାଦ ମଧ୍ୟ ରହିବ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଚାଲି ରହିଥିବା ପ୍ରତ୍ୟେକଟି ସମସ୍ୟାର ଅନ୍ତ ଘଟିବ। ବିଶେଷ କରିକି ଦର୍ଶକ ବନ୍ଧୁ, ଏହି ସମୟରୁ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ସମୟ ଶୁଭ ଥିବାରୁ କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଘର ପରିବାର ମଧ୍ୟରେ ହସ ଖୁସିର ମହଲ ଲାଗି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବା ସହିତ ଏହି ସମୟ ମଧ୍ୟରେ ନିଜ ଜୀବନସାଥୀଙ୍କ ସହିତ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରି ଯାଇପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଅନୁକୂଳ ରହିଛି। ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଆପଣଙ୍କ ଯୋଜନା ସଫଳ ହେବ। ଆପଣଙ୍କ ନୂତନ ବ୍ୟବସାୟ ଆରମ୍ଭ ହେବା ସହିତ ଆପଣଙ୍କ ବ୍ୟବସାୟରୁ ବହୁତ ଭଲ ଅର୍ଥ ଲାଭ ମିଳିବ। ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବ। ସମୟ ଶୁଭ ଥିବାରୁ ଅଟକି ରହିଥିବା ପୁରୁଣା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏହି ସମୟରୁ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଘର ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବ। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଅତ୍ୟନ୍ତ କ୍ୱାଲିଟି ସମୟ ମଧ୍ୟ ବିତାଇବେ। ଏହା ସହିତ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଶୁଭ ରହିବାରୁ ବିଦ୍ୟା କ୍ଷେତ୍ରରେ ମନ ଆଗ୍ରହୀ ହେବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ କୃତ ଲାଭ କରିବେ। ସମୟ ଶୁଭ ଥିବାରୁ ଏହି ସମୟ ମଧ୍ୟରେ ଆପଣଙ୍କୁ ହଠାତ୍ ଧନ ଲାଭ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ରହିବା ସହିତ ଆପଣଙ୍କ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କ ଚଳନ ମଧ୍ୟ ଅତ୍ୟନ୍ତ ଶୁଭ ରହିବ। ଏହି ସମୟରୁ ବୃହସ୍ପତିଙ୍କର ବକ୍ରି ଚଳନ ହେତୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ବିଶେଷ କରିକି ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ମଧ୍ୟ ମିଳିବ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧିର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଏହି ସମୟରେ ବୃହସ୍ପତିଙ୍କ ବକ୍ରି ଚଳନ ସହିତ ଶନି ଗ୍ରହଙ୍କର ଚଳନ ପରିବର୍ତ୍ତନ ହେତୁ ଆପଣଙ୍କ ଜୀବନରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ସମୟରୁ ଆପଣଙ୍କ ଭାଗ୍ୟ ଚମକିବ। ପ୍ରତ୍ୟେକଟି କର୍ମ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ପାରିବାରିକ ସମସ୍ୟା ମଧ୍ୟ ଦୂର ହେବ। ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ସମୟ କାଟିବେ। ନିଃସନ୍ତାନ ଦମ୍ପତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦରୁ ଖୁବ୍ ଶୀଘ୍ର ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ବେରୋଜଗାରିଆ ବ୍ୟକ୍ତିଙ୍କ ପାଇଁକି ସମୟ ଶୁଭ ରହିବାରୁ ଖୁବ୍ ଶୀଘ୍ର ଭଲ କମ୍ପାନୀରୁ ଚାକିରି ମିଳିବାର ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟ ପୂର୍ଣ୍ଣ ହେବ। କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ମଜବୁତ ରହିବାରୁ ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସମୟ ଶୁଭ ଥିବାରୁ ପରିବାର ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଏହି ସମୟରେ ବନ୍ଧୁ ସହଯୋଗ ପାଇବେ। ଏହା ସହିତ ଦର୍ଶକ ବନ୍ଧୁ, ନିଜର ଜୀବନସାଥୀଙ୍କ ସହିତ ଦୂର ସ୍ଥାନ ମଧ୍ୟ ଭ୍ରମଣ କରି ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣଙ୍କ ପାଇଁକି ବୃହସ୍ପତିଙ୍କ ବକ୍ରି ଚଳନ ସହିତ ଶନି ଦେବଙ୍କର ଏହି ସମୟର ସ୍ଥିତି ପରିବର୍ତ୍ତନ ହେତୁ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରିକି ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଘର ପରିବାର ମଧ୍ୟରେ ହସ ଖୁସିର ମହଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ପ୍ରଭୁ ସଙ୍କଟମୋଚନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିବ। ବୃହସ୍ପତିଙ୍କ ବକ୍ରି ଚଳନ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଦୀର୍ଘ ସମୟର ଅଟକି ରହିଥିବା କୌଣସି ଜରୁରୀ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଘର ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ ଏବଂ ଏହି ରାଶିର ନିଃସନ୍ତାନ ଦମ୍ପତିମାନଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏହା ସହିତ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କୁ କୌଣସି ନୂତନ ସୁଯୋଗ ମଧ୍ୟ ମିଳିପାରେ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁକି ସମୟ ଶୁଭ ଆରମ୍ଭ ହେଉଥିବାରୁ ଆପଣଙ୍କ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଭଲ ପ୍ରସ୍ତାବ ଆସିବା ସହିତ ଖୁବ୍ ଶୀଘ୍ର ବିବାହ ମଧ୍ୟ ସ୍ଥିର ହେବ। ଏହି ସମୟରେ ଅଟକି ରହିଥିବା ଦୀର୍ଘ ଦିନ ଟଙ୍କା ମଧ୍ୟ ଫେରି ପାଇବେ। ସମୟ ଶୁଭ ଥିବାରୁ ପୌତୁକ ସମ୍ପତ୍ତିରୁ ଅର୍ଥ ଲାଭ ପାଇପାରନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ ଦୀର୍ଘ ଦିନର ଆଶା ବା ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ। ନୂତନ ଗାଡ଼ି କିଣିବାର ଯୋଗ ରହିଥିବା ସହିତ କୌଣସି ପ୍ରକାର ମୂଲ୍ୟବାନ ଜିନିଷ କିଣିପାରନ୍ତି। ଏହା ସହିତ ନୂତନ ଗୃହ ପ୍ରବେଶ କରିବାର ମଧ୍ୟ ଅତ୍ୟନ୍ତ ଭାବରେ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣଙ୍କ ପାଇଁକି ବୃହସ୍ପତିଙ୍କ ବକ୍ରି ଚଳନ ଅତ୍ୟନ୍ତ ଶୁଭ ରହିବ। ଏହି ସମୟରେ କୁଣ୍ଡଳୀରେ ଶନିଙ୍କ ସ୍ଥିତି ମଧ୍ୟ ମଜବୁତ ରହିବ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ଆସିବ। ଆପଣଙ୍କୁ ଅନେକ ନୂତନ ସୁଯୋଗ ମଧ୍ୟ ମିଳିବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ ଏବଂ ପ୍ରଭୁ ହନୁମାନଙ୍କ ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଧନୁରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ବକ୍ରି ଚଳନର ଶୁଭ ପ୍ରଭାବ ରହିବା ସହିତ ପ୍ରଭୁ ଶ୍ରୀ ହନୁମାନଙ୍କ ଆଶୀର୍ବାଦ ରହିବ, ଯାହାଦ୍ୱାରା କି ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଏହି ସମୟରେ ଆପଣଙ୍କୁ କର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଉଭୟ ଚାକିରି ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁକି ସମୟ ଶୁଭ ରହିବ। ବ୍ୟବସାୟରେ ଅଗ୍ରଗତି ଆସିବା ସହିତ ବହୁତ ଭଲ ଅର୍ଥ ଲାଭ ପାଇବେ। ସମୟ ଶୁଭ ଥିବାରୁ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ସହିତ ଜଡ଼ିତ ଅଛନ୍ତି, ଆପଣଙ୍କୁ ପଦୋନ୍ନତି ମିଳିବାର ଯୋଗ ରହିଥିବା ସହିତ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ହେବ। ଏହି ସମୟ ମଧ୍ୟରେ କୌଣସି ବଡ଼ ଖୁସି ଖବର ମଧ୍ୟ ପାଇବେ। ସମୟ ଶୁଭ ଥିବାରୁ ଏହି ସମୟ ମଧ୍ୟରେ ଆପଣଙ୍କୁ ହଠାତ୍ ଧନ ଲାଭ ମଧ୍ୟ ହୋଇପାରେ। ଏହା ସହିତ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିଙ୍କ ପାଇଁକି ସମୟ ଶୁଭ ରହିବାରୁ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରି ଯାଇପାରନ୍ତି। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବ ଏବଂ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେବେ। ବକ୍ରି ଚଳନ ହେତୁ ବୃହସ୍ପତିଙ୍କର ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଏହି ସମୟରେ ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ସାକାର ହେବ। କୌଣସି ମୂଲ୍ୟବାନ ଜିନିଷ କିଣିବାର ଯୋଗ ରହିଥିବା ସହିତ ନୂତନ ଗୃହ ପ୍ରବେଶ ମଧ୍ୟ କରିପାରନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ସ୍ଥିତି କୁଣ୍ଡଳୀରେ ମଜବୁତ ରହିବା କାରଣରୁ ଆପଣଙ୍କ ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଅନୁକୂଳ ଥିବାରୁ ସନ୍ତାନ ପ୍ରାପ୍ତି ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣଙ୍କ ପାଇଁକି ଆସୁଥିବା ଆଗାମୀ ସମୟ ଅତ୍ୟନ୍ତ ଶୁଭ ରହିବ। କୁଣ୍ଡଳୀରେ ବୃହସ୍ପତିଙ୍କ ଚଳନ ଶୁଭ ରହିବା ସହିତ ସ୍ୱୟଂ ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦ ରହିବ, ଯାହାଦ୍ୱାରା କି ଆପଣଙ୍କ ଭାଗ୍ୟ ଚମକିବ, କର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ପ୍ରଭୁ ସଙ୍କଟ ମୋଚନଙ୍କ ଆଶୀର୍ବାଦରୁ ଜୀବନରେ ଲାଗି ରହିଥିବା ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। କଠିନ ପରିଶ୍ରମର ଉଚିତ ଫଳାଫଳ ପାଇବେ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯିଏକି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ରହିବା ସହିତ କୁଣ୍ଡଳୀରେ ଶନି ଗ୍ରହଙ୍କର ମଧ୍ୟ ଅତ୍ୟନ୍ତ ଶୁଭ ସ୍ଥିତି ରହିବ। ଏହା ସହିତ ବୃହସ୍ପତିଙ୍କ ବକ୍ରି ଚଳନ ହେତୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। କର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଉଭୟ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ଅଗ୍ରଗତି କରିବେ। ଚାକିରିରେ ପଦୋନ୍ନତି ପାଇବାର ଯୋଗ ରହିଥିବା ସହିତ ଦରମା ମଧ୍ୟ ବୃଦ୍ଧି ହୋଇପାରେ। ଏହା ସହିତ ଦର୍ଶକ ବନ୍ଧୁ, ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି କରିବେ। ଏହି ସମୟରେ କୌଣସି ବଡ଼ ଡିଲ୍ ଫାଇନାଲ୍ କରିବେ, ଯାହାର କି ଆଗାମୀ ସମୟରେ ଆପଣଙ୍କୁ ବହୁତ ଭଲ ଅର୍ଥ ଲାଭ ମିଳିପାରେ। ଶୁଭ ସମୟ ଥିବାରୁ ବନ୍ଧୁମାନଙ୍କ ସହିତ ଦୂରଯାତ୍ରା ଭ୍ରମଣ କରି ଯାଇପାରନ୍ତି। ପ୍ରଭୁ ସଙ୍କଟମୋଚନଙ୍କ ଆଶୀର୍ବାଦରୁ ଆପଣଙ୍କ ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବ, ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଶୁଭ ସମୟ ଥିବାରୁ ନିଜର ପୌତୁକ ସମ୍ପତ୍ତିରୁ ଅର୍ଥ ଲାଭ ପାଇପାରନ୍ତି। ଏହି ରାଶିର ବ୍ୟକ୍ତିଙ୍କର ଲାଗି ରହିଥିବା ଆଇନଗତ ସମସ୍ୟା ମଧ୍ୟ ଦୂର ହେବ। ରାୟ ଆପଣଙ୍କ ସପକ୍ଷରେ ଯିବା ସହିତ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ଶୁଭ ଚଳନ ସହିତ ଶନିଙ୍କର ମଧ୍ୟ ଅତ୍ୟନ୍ତ ଶୁଭ ଚଳନ ରହିଛି। ଏହା ସହିତ ଏହି ସମୟରୁ ପ୍ରଭୁ ସଙ୍କଟମୋଚନଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। କର୍ମ କ୍ଷେତ୍ରରେ ଅଗ୍ରଗତି ଆସିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଆସୁଥିବା ସମୟ ଶୁଭ ମଙ୍ଗଳମୟ ରହୁ। ତେବେ ଦର୍ଶକ ବନ୍ଧୁ, ହେଉଛନ୍ତି ସେହି ମହାଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନେ ଯେଉଁମାନଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କ ବକ୍ରି ଚଳନର ଶୁଭ ପ୍ରଭାବ ରହିବା ସହିତ ବର୍ତ୍ତମାନ ଶନି ଗ୍ରହଙ୍କର ମଧ୍ୟ ଅତ୍ୟନ୍ତ ଶୁଭ ସ୍ଥିତି ରହିଛି, ଯାହାଦ୍ୱାରା କି ଏହି ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ହେବେ। ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି କରିବେ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଦୀର୍ଘ ସମୟ ଧରି ଲାଗି ରହିଥିବା ପାରିବାରିକ ସମସ୍ୟା ଗୁଡ଼ିକ ଦୂର ହେବ। ଭାଗ୍ୟ ପୂର୍ଣ୍ଣ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ ଏବଂ ପ୍ରଭୁ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥିବ ଏବଂ ଆସୁଥିବା ସମୟ ମଧ୍ୟ ଆପଣମାନଙ୍କର ଶୁଭ ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠୁ ରହିଛି। ନମସ୍କାର, ଜୟ ଜଗନ୍ନାଥ।